ସରକାରୀ ଅବହେଳାକୁ ବିରୋଧ, ଧାନ ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ିବିଲ ପଞ୍ଚାୟତର ବୁଢ଼ିବିଲ ଗ୍ରାମରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଗ୍ରାମରେ ବର୍ଷା ଜଳ ଓ ଅନ୍ୟାନ୍ୟ ଆବର୍ଜନା ନିଷ୍କାସନ ନିମନ୍ତେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ନ ହୋଇ ଗାଁ ମୁଖ୍ୟ ରାସ୍ତାରେ ଜମି ରହୁଛି, ଯାହାଫଳରେ ଏହା କାଦୁଅ ପଙ୍କ ପୋଚରେ ପରିପୂର୍ଣ୍ଣ ହୋଇଯାଉଛି। ଫଳରେ ଲୋକେ ଗାଡ଼ି ମୋଟର ନେଇ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କାଠିକର ପାଠ ହେଉଛି। ଲୋକମାନେ ନିଜ ଘରୁ ମଧ୍ୟ ବାହାରିବା ଅସମ୍ଭବ ହୋଇଯାଉଛି। ଏହି ରାସ୍ତାଟି ଏ ଅଞ୍ଚଳର ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ତେଣୁ ଏହି ରାସ୍ତାରେ ବହୁ ଦିନ ହେବ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ମଧ୍ୟ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରାୟ 7-8 ମାସ ହେବ ସେମାନେ ଡ୍ରେନ୍ ନିର୍ମାଣ ସମ୍ବନ୍ଧରେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ଏନେଇ ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରୋଷେଇ ଘରକୁ ପାଣି ନେଇପାରୁନୁ କି ଚଳି ବୁଲି ପାରୁନୁ, ଦାଣ୍ଡରେ ଆମର ରୋଷେଇ ଘର, ଦାଣ୍ଡରେ ରହିବା ଘର, ଆମେ ଟୋଟାଲ ଚାଲି ଆସିପାରୁନୁ, ଆମେ ବହୁତ ହଇରାଣରେ ହେଉଛୁ, କରୋନା ବେଶୀ ବେଶୀ ଆମ ଦେହରେ ବଢି ଯାଉଛି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ରାସ୍ତା ପଙ୍କ ଥିବା ଅଞ୍ଚଳରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ସରପଞ୍ଚ ବିଡିଓଙ୍କୁ ଜଣାଇଥିବା କହିଛନ୍ତି। ତେବେ ବିଡିଓ ଆଗାମୀ ଦିନରେ ଡ୍ରେନ୍ କାମ ହେବ ବୋଲି ମଧ୍ୟ ସରପଞ୍ଚ ପ୍ରତିକ୍ରିୟା ଦେଇଛନ୍ତି। କରୋନା ସମୟରେ ସରକାର ସ୍ୱଚ୍ଛତା ବିଷୟରେ କହୁଥିବା ବେଳେ ବାସ୍ତବିକ ସ୍ୱଚ୍ଛତାର ଚିତ୍ର ଏହା, ତେବେ ଯଥାସମ୍ଭବ ଗାଁରେ ଡ୍ରେନ୍ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେଇଟା ହେଇଥିଲା ଗାଁ ଲୋକମାନେ କିନ୍ତୁ ପିଣ୍ଡା ବାହାର କରିକିନି ସେଇଟା ବନ୍ଦ ବ୍ଲକେଟ୍ କରିଦେଇଛନ୍ତି, ସେଠୁ ପାଣିଟା ଯାଇପାରୁନି, ଏବେ ମଝିରେ ରହିଯାଉଛି। ଆମେ ଯେଇକି ଆସିକିନି ବି କହିଛୁ, ଯେଇ ଆସିକି ଫଟୋ ଉଠେଇକି ଯାଇଛନ୍ତି, ସରକାର ତରଫରୁ ପଇସାଟା ଆସିଲେ ଆମେ କରିବୁ ଗାଁ ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ସେ ଯୋଜନା କାର୍ଯ୍ୟକାରୀ ହେଉନି କାହିଁକି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।